ଅଛି ବାପା ମା ଯେତେବେଳେ ବଞ୍ଚିଥିଲେ ସେ ଜମିରେ ଚାଷ କରୁଥିଲେ। ହେଲେ ମୁଁ ଏବେ ଏକା ଜମି ଚାଷ କରିବି କେମିତି? ମୋ ପାଖରେ ଏତେ ଟଙ୍କା ନାହିଁ ଯେ ମୁଁ ଅନ୍ୟ ଚଢ଼େଇ ମାନଙ୍କୁ ମୋ ଜମିରେ ଚାଷ କରିପାରିବି। ନା, ଏମିତି ଦୁଃଖ କରି ଆଉ ବସି ରହିବିନି। ବଞ୍ଚିବାକୁ ହେଲେ ମତେ କାମ କରିବାକୁ ପଡ଼ିବ। ମୁଁ ଏବେ ହିଁ ମୋ ଜମିକି ଯିବି। ଆଜିଠୁ ମୁଁ ଏକା ହିଁ ଚାଷ ଆରମ୍ଭ କରିଦେବି। ଏମିତି ସେ ଚଢ଼େଇ ତା ମନକୁ ଦୃଢ଼ କରି ନିଜ ଜମିକୁ ଗଲା। ଦିନ ସାରା ପରିଶ୍ରମ କରି ସେ ନିଜ ଜମିକୁ ହଳ କଲା। ଥକା ଲାଗିବାରୁ ସେ ନିଜ ଘରକୁ ଫେରି ଆସିଲା। କିଛି ସମୟ ତ ଆରାମ କରିଦେଲି, ଆଉ ନୁହଁ, ଏବେ ମୁଁ ବଜାରକୁ ଯାଇ ଅଙ୍ଗୁର ଗଛ କିଣି ଆଣି ମୋ ଜମିରେ ପୋତିଦେବି। ଏମିତି ଚିନ୍ତା କରି ଚଢ଼େଇ ବଜାରକୁ ଗଲା। ଆଉ କିଛି ଅଙ୍ଗୁର ଗଛ କିଣି ଆଣି ନିଜ ଜମିରେ ପୋତିଦେଲା। ସେ ପ୍ରତିଦିନ ତା ଅଙ୍ଗୁର ଗଛ ଗୁଡ଼ିକରେ ପାଣି ଦେଇ ସେମାନଙ୍କର ଭଲ ଯତ୍ନ ନେଉଥିଲା। ଦେଖୁ ଦେଖୁ କିଛି ଦିନ ବିତିଗଲା। ଅଙ୍ଗୁର ଗଛ ସବୁ ବଡ଼ ହେଇ ସେଥିରେ ଅନେକ ଅଙ୍ଗୁର ଫଳିଲା। ଏତେ ଦିନ ପରେ ଯାଇ ମୋ ପରିଶ୍ରମର ଫଳ ପାଇଲି। ଏବେ ମୁଁ ମନ ଭରି ଅଙ୍ଗୁର ଖାଇପାରିବି। ଆଉ କିଛି ଅଙ୍ଗୁର ବଜାରରେ ବିକ୍ରି ବି କରିପାରିବି। ଏବେ ଯାଇ ଘରକୁ କିଛି ଅଙ୍ଗୁର ନେଇଯାଏ। ତାପରେ ଚଢ଼େଇ କିଛି ଅଙ୍ଗୁର ତୋଳି ନେଇ ଘରକୁ ଚାଲିଗଲା। ଚଢ଼େଇର ଜମି ପାଖରେ ଏକ ଛୋଟ ମୂଷା ରହୁଥିଲା। ସେ ଚଢ଼େଇ ଜମିରେ ଏତେ ସାରା ଅଙ୍ଗୁର ଫଳ ଦେଖି କହିଲା, ବାଃ, ଏ ଚଢ଼େଇ ନିଜ ଜମିରେ କେତେ ବଢିଆ ଅଙ୍ଗୁର ଚାଷ କରିଛି। ଏତେ ସାରା ଅଙ୍ଗୁର ଦେଖି ମତେ ଭୋକ ଲାଗିଲାଣି। ଯାଏ କିଛି ଅଙ୍ଗୁର ଖାଇନିଏ। ଏମିତି କହି ମୂଷା ପ୍ରତ୍ୟେକ ଅଙ୍ଗୁରରୁ କିଛି ଅଳ୍ପ ଅଳ୍ପ ଖାଇ ନିଜ ଘରକୁ ଫେରିଗଲା। ସକାଳେ ଚଢ଼େଇ ନିଜ ଜମିକୁ ଆସିଲା। ମୂଷା ତାର ଅଙ୍ଗୁର ସବୁ ଅଧା ଅଧା ଖାଇ ଛାଡ଼ି ଦେଇଥିଲା। ଏ କଥା ଚଢ଼େଇ ଜାଣି ପାରିଲାନି। ନିଜ ଅଙ୍ଗୁରକୁ ଭଲରେ ନ ଦେଖି ସବୁ ଅଙ୍ଗୁର ତୋଳି ସେ ବଜାରକୁ ନେଇଗଲା। ଅଙ୍ଗୁର ନେଇଯାଅ, ଅଙ୍ଗୁର, ମିଠା ମିଠା ଅଙ୍ଗୁର। ଥରେ ଖାଇଲେ ଏ ଅଙ୍ଗୁରର ସ୍ୱାଦ ଭୁଲି ପାରିବନି। ଅଙ୍ଗୁର ନେଇଯାଅ, ଅଙ୍ଗୁର। ଚଢ଼େଇ, ତୁ ଅଙ୍ଗୁର ଚାଷ କେବେ କଲୁ? ବହୁତ ଦିନରୁ ମୁଁ ଅଙ୍ଗୁର ଖାଇବାକୁ ଇଚ୍ଛା କରୁଥିଲି, ହେଲେ କୋଉଠି ବି ଅଙ୍ଗୁର ପାଉନଥିଲି। ତୁ ଅଙ୍ଗୁର ଚାଷ କରି ଭଲ କରିଛୁ। ଦେ ଦେ, ମତେ କିଛି ଅଙ୍ଗୁର ଦେ। ଚଢ଼େଇ, ମତେ ବି କିଛି ଅଙ୍ଗୁର ଦେ। ମୁଁ ମୋ ଝିଅ ପାଇଁ ନେଇଦେବି। ମୋ ଝିଅ ଅଙ୍ଗୁର ଖାଇବାକୁ ଭାରି ଭଲ ପାଏ। ତାପରେ ଚଢ଼େଇ ସମସ୍ତଙ୍କୁ ଅଙ୍ଗୁର ଦେଲା। ସମସ୍ତେ ତାକୁ ଟଙ୍କା ଦେଲେ। କିଛି ସମୟରେ ହିଁ ଚଢ଼େଇର ସବୁ ଅଙ୍ଗୁର ବିକ୍ରି ହେଇଗଲା। ଇ ମା, ମୁଁ ଆଜି ଏତେ ସାରା ଟଙ୍କା ପାଇଗଲି। କେବେ ଯେ ଏତେ ସାରା ଟଙ୍କା ମୁଁ ଏକା ସାଙ୍ଗରେ ଦେଖିଥିଲି ମୋର ମନେ ନାହିଁ। ଚାଲ ଏବେ କିଛି ସଉଦା କିଣି ଘରକୁ ଫେରିଯାଏ। ଏମିତି ଚିନ୍ତା କରି ଚଢ଼େଇ ଘର ପାଇଁ କିଛି ସଉଦା କିଣିଲା। ଆଉ ତାପରେ ସେ ଘରକୁ ଫେରିଗଲା। ଚଢ଼େଇ ନିଜ ପାଇଁ ଖାଇବା ରୋଷେଇ କଲା। କିଛି ସମୟ ପରେ ସନ୍ଧ୍ୟା ହେଇଗଲା। ମୂଷାଖିଆ ଅଙ୍ଗୁର ଦେଖି ସମସ୍ତେ ରାଗି ଯାଇଥିଲେ। ଆଉ ନିଜ ନିଜ ଅଙ୍ଗୁର ଧରି ଚଢ଼େଇ ପାଖକୁ ଆସିଲେ। ଶୟତାନ ଚଢ଼େଇ, ଆମଠୁ ଟଙ୍କା ନେଇ ଆମକୁ ମୂଷାଖିଆ ଅଙ୍ଗୁର ବିକ୍ରି କରିଛୁ। ସମସ୍ତେ ଦେଖୁଛ କଣ? ଏ ଚଢ଼େଇର ମୁହଁ ଉପରକୁ ତାର ସବୁ ଅଙ୍ଗୁର ଫିଙ୍ଗ। ତମେ ମାନେ ଏସବୁ କଣ କହୁଛ? ନା ନା, ମୁଁ କେବେ କାହାକୁ ଖରାପ ଜିନିଷ ବିକ୍ରି କରିନି। ନିଶ୍ଚୟ କୋଉଠି କିଛି ଭୁଲ ହେଇଥିବ। ମୋ କଥାକୁ ବିଶ୍ୱାସ କର। ଚୁପ୍ କର। ନିଜ ଅଙ୍ଗୁରକୁ ତ ନିଜ ଆଖିରେ ଦେଖିନେ କେମିତି ମୂଷା ଖାଇଛି। ଆଉ ଦିନେ ଯଦି ବଜାରକୁ ଆସି ଅଙ୍ଗୁର ବିକ୍ରି କରିବୁ, ପିଟି ପିଟି ଆମେ ତୋର ଗୋଡ଼ ଭାଙ୍ଗିଦେବୁ। କାଲି ସୁଦ୍ଧା ଆମର ସବୁ ଟଙ୍କା ଫେରେଇବୁ। ଚଢ଼େଇ ଯେତେ ବୁଝେଇଲେ ବି କେହି ବି ତା କଥା ଶୁଣିଲେନି। ସମସ୍ତେ ସେଠାରୁ ଚାଲିଗଲେ। ଚଢ଼େଇ ମନ ଦୁଃଖରେ କାନ୍ଦି କାନ୍ଦି ନିଜ ଜମିକୁ ଗଲା। ସେପଟେ ମୂଷା ପୁଣି ଚଢ଼େଇ ଜମିରୁ ଅଙ୍ଗୁର ଖାଉଥିଲା। ଖାଇ ଖାଇ ତା ପେଟ ଏତେ ଭାରି ହେଇଗଲା ଯେ ସେ ଚାଲି ଚାଲି ସେଠାରୁ ନିଜ ଘରକୁ ଯାଇ ପାରିଲାନି। ଓହୋ, ଖାଇ ଖାଇ ଏତେ ଖାଇଦେଲି ଯେ ପେଟଟା ଭାରି ହେଇଗଲା। ଆଉ ଘରକୁ ଯାଇ ପାରିବିନି। ଏଠି କିଛି ସମୟ ଆରାମ କରିସାରେ। ଏମିତି ଚିନ୍ତା କରି ମୂଷା ସେଠି ଶୋଇ ପଡ଼ିଲା। ଠିକ୍ ସେହି ସମୟରେ ଚଢ଼େଇ ସେଠାରେ ଆସି ପହଞ୍ଚିଗଲା। ସେ ମୂଷାକୁ ନିଜ ଜମିରେ ଦେଖି ତାକୁ ଧରି ପକେଇଲା। ଶୟତାନ ମୂଷା, ତୁ ତାହେଲେ ମୋ ଅଙ୍ଗୁର ଖାଇ ମୋର କ୍ଷତି କରିଛୁ। ଆଜି ମୁଁ ତତେ ଛାଡ଼ିବିନି। ତତେ ଏବେ ମୁଁ ମୋ ଘରକୁ ନେଇ ବହୁତ ପିଟିବି। ଆଉ ତତେ ତେଲରେ ଭାଜିକି ଖାଇବି। ନା ନା, ମତେ ମାରନି। ମତେ ଛାଡ଼ି ଦିଅ। ମୁଁ ତୁମ ଅଙ୍ଗୁର ଖାଇ ତୁମ ପାଖରେ ଋଣୀ। ମୁଁ ସାରା ଜୀବନ ତୁମ ଜମିର ଦେଖାଶୁଣା କରିବି। ତା ସହ ମୁଁ ସମସ୍ତଙ୍କ ପାଖକୁ ଯାଇ କହିବି ସବୁ ଭୁଲ ମୋର ଥିଲା। ତୁମେ ଏ ବିଷୟରେ କିଛି ବି ଜାଣିନଥିଲ। ସମସ୍ତଙ୍କ ପାଖରେ
ସମସ୍ତଙ୍କୁ ଏ କଥା କହିବୁ। ତାପରେ ମୂଷା ସମସ୍ତଙ୍କ ପାଖକୁ ଯାଇ ସମସ୍ତଙ୍କୁ ସବୁ ଘଟଣା କହି କ୍ଷମା ମାଗିଲା। ଚଢ଼େଇର କିଛି ବି ଦୋଷ ନଥିଲା। ମୁଁ ଅଙ୍ଗୁର ସବୁ ଅଧାରୁ ଖାଇ ନଷ୍ଟ କରିଦେଇଥିଲି। ଦୟାକରି ଚଢ଼େଇକୁ କେହି ଭୁଲ ବୁଝନି। ମତେ ବି କ୍ଷମା କରିଦିଅ। ମୁଁ ଆଉ କାହାର ବି କ୍ଷତି କରିବିନି। ମୂଷାର ଏପରି କଥା ଶୁଣି ସମସ୍ତେ ଚଢ଼େଇକୁ କ୍ଷମା କରିଦେଲେ। ସେଦିନ ପରଠାରୁ ପୁଣି ଥରେ ଚଢ଼େଇ ବଜାରରେ ଅଙ୍ଗୁର ବିକ୍ରି କଲା। ତା ଅଙ୍ଗୁର ସମସ୍ତଙ୍କୁ ବହୁତ ଭଲ ଲାଗିଲା। ପ୍ରତିଦିନ ସବୁ ଚଢ଼େଇ ତା ପାଖରୁ ଅଙ୍ଗୁର କିଣି ନେଉଥିଲେ। ଧୀରେ ଧୀରେ ଚଢ଼େଇ ବହୁତ ଧନୀ ହେଇଗଲା। ଏକଥା ଗୋଟେ କାଉ ସହି ପାରିଲାନି। ସେ ଚଢ଼େଇକୁ ଈର୍ଷା କରୁଥିଲା। ମୁଁ ଏ ଜଙ୍ଗଲରେ ଥାଉ ଥାଉ ଚଢ଼େଇ ଏତେ ଧନୀ ହେଇଯିବ, ମୁଁ ତା କେବେ ହେବାକୁ ଦେବିନି। ଏବେ ହିଁ ମୁଁ ତାର ସବୁ ଅଙ୍ଗୁର ଫସଲ ନଷ୍ଟ କରିଦେବି। ଏମିତି ଚିନ୍ତା କରି କାଉ ଚଢ଼େଇର ଜମିକୁ ଗଲା। ସେ ଚଢ଼େଇର ସବୁ ଅଙ୍ଗୁର ଗଛ ଭାଙ୍ଗୁଥିଲା। ମୂଷା ଚଢ଼େଇର ଜମି ପାଖରେ ହିଁ ଥିଲା। ଏସବୁ ଦେଖି ମୂଷା କାଉକୁ ଅଟକେଇବାକୁ ଚେଷ୍ଟା କଲା। ହେଲେ କାଉ ମୂଷାର କିଛି କଥା ଶୁଣିଲାନି। ରାଗରେ ମୂଷା କାଉକୁ ଜୋରେ କାମୁଡ଼ି ଦେଲା। କାଉ ଯନ୍ତ୍ରଣାରେ ଚିତ୍କାର କଲା। ଏମିତି ପାଟିତୁଣ୍ଡ ଶୁଣି ସବୁ ଚଢ଼େଇ ସେଠାରେ ଆସି ଜମା ହେଇଗଲେ। ସବୁ କଥା ଜାଣି ତ ସମସ୍ତେ କାଉ ଉପରେ ଖୁବ୍ ରାଗିଗଲେ। କାଉ, ତୁ ମୋ ଅଙ୍ଗୁର ଗଛ ସବୁ ଭାଙ୍ଗିଲୁ କଣ ପାଇଁ? ମୁଁ ଆଜି ତତେ ଛାଡ଼ିବିନି। ମୁଁ ବି ଆଜି ଏ କାଉକୁ ପିଟିବି। ଦିନେ ଇଏ ମୋର ଫସଲ ନଷ୍ଟ କରିଥିଲା। ତୁ ସୁଧୁରି ଯିବୁ ଭାବି ମୁଁ ସେଦିନ ତତେ ଧମକ ଦେଇ ଛାଡ଼ି ଦେଇଥିଲି। ଆଉ ନୁହଁ, ଆଜି ତତେ ଉଚିତ ଶିକ୍ଷା ମିଳିବ। ସବୁ ଚଢ଼େଇ ମିଶି କାଉକୁ ଅନେକ ପିଟିଲେ। କାଉ କାନ୍ଦି କାନ୍ଦି ସମସ୍ତଙ୍କୁ କ୍ଷମା ମାଗିଲା। ମୋର ଭୁଲ ହେଇଗଲା, ମତେ ଆଉ ମାରନି। ଚଢ଼େଇ, ମୁଁ ତତେ କ୍ଷତିପୂରଣ ଦେଇଦେବି। ମତେ ଛାଡ଼ି ଦିଅ। ମୁଁ କଥା ଦେଉଛି, ମୁଁ ଆଉ ଦିନେ ବି କାହାର କ୍ଷତି କରିବିନି। ଏମିତି କହି କାଉ ଶୀଘ୍ର ଦୌଡ଼ିକି ସେଠାରୁ ଚାଲିଗଲା। ତାକୁ ଦେଖି ସବୁ ଚଢ଼େଇ ହସିଲେ।